ନମସ୍କାର ଦର୍ଶକ ବନ୍ଧୁ, ଆଜି ଫାଇନାଲ୍ ଚନ୍ଦନ ଶିବିକାକୁ ଚୋରି କରିଥିବା କଥା ଗୌରୀ ଆଗରେ କହିଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ନାଗମଣି ସାହାଯ୍ୟରେ ଗୌରୀ ସବୁ ସତ କଥା ଜାଣିଦିଅନ୍ତି ଆଉ ତାପରେ ଚନ୍ଦନ ଉପରେ ରାଗିଯାଆନ୍ତି। ଆଉ ଏପଟେ ଗାର୍ଡ଼େନରେ ଶିବିକାକୁ ଧରି ଚୁପ୍ କରାନ୍ତି, କିନ୍ତୁ ଶିବିକା ଚୁପ୍ ହୁଅନ୍ତିନି। ଆଉ ଚନ୍ଦନ କୁହନ୍ତି, ନା ଇଏ ତୁନି ହେବନି, ମୋତେ ଲାଗୁଛି ଇଏ ତା'ର ଯିଏ ପ୍ରକୃତ ମା' ତାକୁ ଫିଲ୍ କରିବାର ହାବିଟ୍ ହେଇଗଲାଣି। ତାପରେ ଗୌରୀ ଆସିକି କୁହନ୍ତି, ତା'ର ବୀଣା କ'ଣ ପ୍ରକୃତ ମା' ନୁହଁ? ଏସବୁ ଶୁଣି ଚନ୍ଦନ ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ଗୌରୀ ଚନ୍ଦନ ପାଖରୁ ଶିବିକାକୁ ନେଇ ଯାଆନ୍ତି ଆଉ ଚୁପ୍ କରିବାକୁ ଚେଷ୍ଟା କରନ୍ତି। ଆଉ ସେତେବେଳେ ଚନ୍ଦନ ଗୌରୀ କଥା ଭାବିବାକୁ ଲାଗନ୍ତି ଆଉ ମନେ ମନେ କୁହନ୍ତି, ଯେଉଁ କଥା ଲାଗି ଡର ଲାଗୁଥିଲା ସେଇଆ ହେଇନି ତ? ତାପରେ ଗୌରୀ ଶିବିକାକୁ ଦୋଳିରେ ଶୁଆଇ ଦିଅନ୍ତି। ତାପରେ ଚନ୍ଦନ କୁହନ୍ତି, thank you ଦିଦି, ଜଣା ନାହିଁ ମୋତେ ତମେ ନଥିଲେ ଆମର କ'ଣ ହୋଇଥାନ୍ତା। ତାପରେ ଗୌରୀ ରାଗିଯାଇ କୁହନ୍ତି, ମୁଁ ନଥିଲେ ଶିବିକା ତୁମ ପାଖରେ ନଥାନ୍ତା। ଏଇ କଥା ଶୁଣି ଚନ୍ଦନ ଡରିଯାଆନ୍ତି ଆଉ କହନ୍ତି, ଦିଦି କ'ଣ ହେଲା, ତମେ ଏମିତି କାହିଁକି କହୁଛ? ହଉ ଚାଲ ଘର ଭିତରକୁ ଯିବା, ରାତି ବହୁତ ହେଲାଣି, ତମକୁ ନିଦ ଲାଗିବଣି। ତାପରେ ଗୌରୀ କହିବେ, ଯେଉଁ ମାଆର ଛୁଆକୁ ଜଙ୍ଗଲ ଶିଆଳ ନେଇଯାଇଥିବ ସେ ମାଆକୁ କେମିତି ନିଦ ହେବ? ଏସବୁ ପରେ ଆପଣମାନଙ୍କୁ କ'ଣ ଲାଗୁଛି, ଗୌରୀ କ'ଣ କରିବ? ଏସବୁ ବିଷୟରେ ଜାଣିବାକୁ ଚ୍ୟାନେଲ୍